सुस्वागत पाने आज सप्तम श्रेणी विज्ञान रढ़िया ताप ताप संचरण विषय पढ़ुले प्रकृति में घटुवा घटना परिचालन परिप्रकाश विषय आज पढ़ा प्रकृति जो घटुवा घटना परिचालन किपर हो विषय आम आज देखा देखा बढ़ी पे देखा 83 पेज। जेहेतु पृथ्वी वायु एक आस्तरण द्वारा आवृत तेणु यही आस्तरण रे तापमात्रा परिवर्तन विभिन्न कारण घटी से परिचालन प्रक्रिया विभिन्न रूप से सक्रिय होता है। दुटा प्रक्रिया देखा आम जानते तरल और गैसीय पदार्थ ताप संचरण परिचालन प्रक्रिया रही था गत काल पढ़ी से वायु पृथ्वीर जो वायु एक आस्तरण अच्छी पृथ्वी पृष्ठ वायु उपरस्थ वायु आस्तरण अच्छी तो यह आस्तरण तापमात्रा परिवर्तन विभिन्न तापमात्रा परिवर्तन होची विभिन्न कारण घटी थाए से परिचालन प्रक्रिया विभिन्न रूप से सक्रिय होता है। देखिए गोटे प्रक्रिया एक देखा यह प्रक्रिया एक चमत्कार उपभोग्य प्राकृतिक अनुभूति तुम्हें तुम कौन छुट्टी समुद्र कूल जा 2-3 दिन रही योजना कर अथवा जे जापरी रही आसी सहित आलोचना करवा कौन हुए से दिन बेला स्थलभाग जलभाग तुलन शीघ्र उत्तप्त हो जाए। दिन बेला स्थलभागटा जलभाग अपेक्षा समुद्रकूल जो स्थलभाग जलभाग एक संगे थी देखिए स्थलभागटा जलभाग तुलन शीघ्र गरम हुए तेणु स्थलभागर तापमात्रा जलभागर तापमात्रा अधिक होता है निश्चित अधिक हम अधिक शीघ्र गरम है मैंने गरम तापमात्रा अधिक हम फल स्थलभाग संस्पर्शे हालुका वायु सरी वायुटा हालुका है उपरको उठी जाए स्थलभाग गरम है मैंने तापर जो वायुटा अच्छे सी हालुका होलुका होपरको उठीगला बर्तमान जो हालुका होपरको उठीगला से ही जगह वायुटा फुलफिल होगापी पुणी वायु कौट आस जलभाग से गरम हो न था थंडा थाए से जलभाग रु जलभाग उपर जो वायु अच्छी से थंडा वायु थाए से थंडा वायुटा कौन स्थलभाग आड़ बही थाए तार स्थान पूरण करने जलभाग समुद्र संस्पर्शा शीतल और भारी वायु स्थलभाग आड़ प्रवाहित हुए दिन बेला जलभाग रु स्थलभाग को बही आसुवा यह उपभोग्य पवन को समुद्र समीर कह जाए बा सी ब्रिज समुद्र समीर कह जाए बुझेला से समुद्र कूल घर मानक सब झरका और द्वार समुद्र आड़ मुह कर समुद्र आड़ मुह कर कारण थंडा पवन पाइबापी राति बेला कौन हुए राति बेला यही प्रक्रिया रो ठीक विपरीत प्रक्रिया हुए राति कौन हुए ना राति स्थलभाग जलभाग तुलना शीघ्र शीतल हो जाए जमी शीघ्र गरम है शीघ्र भी थंडा हे राति स्थलभाग जलभाग तुलन शीघ्र शीतल होता है फल स्थलभागर तापमात्रा फल जलभागर तापमात्रा स्थलभागर तापमात्रा ठार अधिक रहे तेणु राति जलभाग संस्पर्श वायु उत्तप्त हालुका हाई उपरको उठी जाए तार स्थान पूरण करने स्थलभाग संस्पर्श शीतल भारी वायु जलभाग प्रवाहित हे यही पवन को स्थल समीर कहा जाए बुझेला पा मैंने देख दीटा चित्र दे एठ के जलभाग दिन बेला जलभाग आड़ स्थलभाग बोला ये स्थलभाग रु जलभाग आड़ राति बेला बोला बुझेला ये शीतल वायु जाऊँच उत्तप्त वायु हालुका उपर को उठी जाऊँगी शीतल वायुटा तार स्थान पूरण कर उत्तप्त वायु गरम होपरको उठी जाऊँगी तार स्थान पूरण करने शीतल वायु पुणे आस्र बुझी तेल वायु परिचालन प्रक्रिय ताप संचरण जो ही समुद्र समीर और स्थल समीर सृष्टि होता है समुद्र समीर और स्थल समीर किप सृष्टि होता है वायु परिचालन प्रक्रिय ताप संचरण जो ही सब सृष्टि होता है। प्रक्रिया दुई यही प्रक्रिया एक चमत्कार प्राकृतिक अनुभूति किंतु यह समय समय भयंकर रूप निए धन जीवन नष्ट करता है कौन देखा खरा दिन कौन स्थान तापमात्रा अधिक हो गले से स्थान वायु उत्तप्त होपरको उठी जाए खरा दिन केते जोर खरा हुए जानते तापमात्रा अधिक होगा से वायु गरम हल्का होपरको उठीगला फल स्थान पूरण करने चारिपट शीतल वायु थंडा वायु सियाड़ प्रवाहित हे यही वायुस्रोत चारिपट घूरी घूरी मोड़ी हुई से स्थान को आसुवर से ही प्रभाव घूर्णी वायु व खंडिया भूत सृष्टि होता है
କୁହନ୍ତି ଖଣ୍ଡିଆ ଭୂତଳା ଯେଉଁ କୁହନ୍ତି ଏଇ ଟାଇପ୍ର ହିଁ ହୋଇଥାଏ। ପର୍ବତ ଦ୍ୱାରା ପରିବେଷ୍ଟିତ ଉପତ୍ୟକାରେ ଏହି ଅବସ୍ଥା ସୃଷ୍ଟି ହେଲେ ଘୂର୍ଣ୍ଣିବାୟୁ ସେ ସ୍ଥାନରୁ ବାହାରି ନପାରି ସେ ଉପତ୍ୟକାର ବହୁତ କ୍ଷୟକ୍ଷତି କରିଥାଏ। ଅନ୍ୟପକ୍ଷରେ ଏହି ପ୍ରକ୍ରିୟା ଏକ ବିସ୍ତୃତ ଅଞ୍ଚଳରେ ସକ୍ରିୟ ହେଲେ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନ୍ ସୃଷ୍ଟି ହୋଇଥାଏ। ଘୂର୍ଣ୍ଣିବାତ୍ୟା କେମିତି ହୁଏ ଜାଣିପାରିଲେ ଆମର ଏଇ ଟାଇପ୍ର ହିଁ ଘୂର୍ଣ୍ଣିବାତ୍ୟା ହୋଇଥାଏ। ବାୟୁ ଉତ୍ତପ୍ତ ହୋଇକି ହାଲୁକା ହୋଇଯିବ ସେ ଜାଗା ପୂରଣ କରିବା ପାଇଁ ଥଣ୍ଡା ବାୟୁ ସେଠିକି ପଳାଇ ଆସିବ। ଆସିଲେ ଯେଉଁ ଥଣ୍ଡା ବାୟୁ ଆସିଲା ସମୟରେ ଘୁରି ଘୁରି ମୋଡ଼ି ମୋଡ଼ି ହୋଇକି ଆସିବା ଦ୍ୱାରା ସେ ସ୍ଥାନକୁ ଆସିଥାଏ, ତେଣୁ ଘୂର୍ଣ୍ଣିବାୟୁ ସୃଷ୍ଟି ହୋଇଥାଏ। ଏଇଟା ବିସ୍ତୃତ ଅଞ୍ଚଳ ଯଦି ସକ୍ରିୟ ହେଲା ଏଭଳିଆ ତାହେଲେ କ'ଣ ହୁଏ ତା ଘୂର୍ଣ୍ଣିବାତ୍ୟା କୁହାଯାଏ। ଏହି ପ୍ରକ୍ରିୟା ମଧ୍ୟ ବାୟୁରେ ପରିଚାଳନ ଦ୍ୱାରା ତାପ ସଞ୍ଚରଣର ଏକ ଦୃଷ୍ଟାନ୍ତ ଅଟେ। ଏହା ମଧ୍ୟ ସେ ବାୟୁର ପରିଚାଳନ ଦ୍ୱାରା ତାପ ସଞ୍ଚରଣ ଦ୍ୱାରା ଏଇଟା ସୃଷ୍ଟି ହୋଇଥାଏ। ଆମେ ଦିନବେଳା ବାହାରେ ଯାଇ ଠିଆ ହୋଇ ଆଗକୁ ଆମକୁ ଗରମ ଲାଗେ, ଦିନବେଳା ଯଦି ବାହାରେ ଯାଇ ଆମକୁ ଯଦି ଠିଆ ହୁଅନ୍ତେ ଆମକୁ ଗରମ ଲାଗେ। ବାହାରେ ଆମେ କେବଳ ସୂର୍ଯ୍ୟଙ୍କଠାରୁ ହିଁ ତାପ ଗ୍ରହଣ କରିଥାଉ। ମନରେ ସ୍ୱତଃ ପ୍ରଶ୍ନ ଉଠେ ସୂର୍ଯ୍ୟଙ୍କର ତାପ ଆମ ପାଖରେ ଆସି ପହଞ୍ଚେ କେମିତି। ମନରେ ଏହି ପ୍ରଶ୍ନ ଉଠିବା ଅତ୍ୟନ୍ତ ସ୍ୱାଭାବିକ, କାରଣ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ମହାକାଶର ଅଧିକାଂଶ ଅଂଶରେ କୌଣସି ମାଧ୍ୟମ ନାହିଁ। ଅଥଚ ଆମେ ଏଯାଏଁ ପଢ଼ି ଜାଣିଲେ ଯେ ତାପ ପରିବହନ ପରିଚାଳନ ପଦାର୍ଥର କଣିକା ବା ଅଣୁଗୁଡ଼ିକ ସହଯୋଗରେ ସମ୍ଭବ ହୋଇଥାଏ। ତାପ ପଡ଼ିଲା ଗରମ ହେଲା ସେ ତାପର ଅଣୁକୁ ସେ କମ୍ପନ ସୃଷ୍ଟି କଲା ସଞ୍ଚରିତ ହେଲା, ତାପର ଅଣୁଟା ସଞ୍ଚରିତ ହୋଇକି ତାପର ଅଣୁକୁ କମ୍ପନ କଲା, ଏମିତି କ'ଣ ତା ପରବର୍ତ୍ତୀ ପରବର୍ତ୍ତୀ ଅଣୁକୁ ତାପଟା ଆସିଥାଏ। କିନ୍ତୁ ଯେଉଁ ମହାକାଶରୁ ଆସୁଛି ସୂର୍ଯ୍ୟଙ୍କଠାରୁ ବା ପୃଥିବୀକି ଆସେ ତାପ ବା ଗରମ ଆସେ ତା ମଧ୍ୟରେ ତ କିଛି ମାଧ୍ୟମ ହିଁ ନାହିଁ ନା, ସେଠି କିପରି ଆସିଥାଏ। ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ ତାକୁ ବିକିରଣ କହନ୍ତି। ଯେଉଁ ମାଧ୍ୟମ ଦ୍ୱାରା ଆସିକି ପହଞ୍ଚିଥାଏ ତାକୁ କ'ଣ କୁହାଯାଏ, ବିକିରଣ ବା ରେଡ଼ିଏସନ୍ କହନ୍ତି। ତେଣୁ ମାଧ୍ୟମ ଥାଉ ବା ନଥାଉ ଉତ୍ତପ୍ତ ବସ୍ତୁରୁ ତାପ ବିକିରଣ ଦ୍ୱାରା ଚତୁର୍ଦିଗରେ ସଞ୍ଚରିତ ହୋଇଥାଏ। ମାଧ୍ୟମ ଥାଉ କିମ୍ବା ନଥାଉ ଉତ୍ତପ୍ତ ବସ୍ତୁରୁ ଯେ ତାପ ବିକିରଣ ଦ୍ୱାରା ଚତୁର୍ଦିଗ ସଞ୍ଚରିତ ହୋଇଥାଏ। ଉଦାହରଣ ଦେଖିବା, ହିଟର ସାମ୍ନାରେ ଆମେ ବସିଲେ ଆମେ ବିକିରଣ ଉପାୟରେ ହିଟର ନିର୍ଗତ ତାପ ପାଇଥାନ୍ତି। ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତାହା କ୍ରମଶଃ ଥଣ୍ଡା ହୋଇଯାଏ, କାରଣ ତାହା ବିକିରଣ ଉପାୟରେ ତାପ ହରାଇଥାଏ। ତା ଧୀରେ ଧୀରେ ବିକିରଣ ଦ୍ୱାରା ତାପ ହରାଇକି ସେ କ'ଣ ଜାଗାରେ ଥଣ୍ଡା ହୋଇଯାଏ ଏବଂ ଏହି ତାପ ଚାରିପକ୍ଷେ ଆମ ପରିବେଶକୁ ସେ ତାପଟା କୁଆଡ଼େ ଯାଏ ଆମ ପରିବେଶକୁ ଚାଲିଯାଏ। ଆମର ଦେହ ମଧ୍ୟ ବିକିରଣ ଦ୍ୱାରା ପରିବେଶକୁ ତାପ ପ୍ରଦାନ କରେ ବା ତାପ ଗ୍ରହଣ କରିଥାଏ। ଯଦି ଆମକୁ ଝାଳ ବାହାରିଥାଏ କଷି ଆମ ଦେହ ଗରମ ଲାଗୁଥାଏ, ଆମେ କିଛି ସମୟ ବସିଗଲେ ଆମକୁ କ'ଣ ଥଣ୍ଡା ଲାଗେ, କାହାଦ୍ୱାରା ଏହି ବିକିରଣ ଦ୍ୱାରା ହିଁ ଗରମ ଲାଗି ଥଣ୍ଡା ଲାଗିଥାଏ ଏବଂ ଗରମ ଲାଗିଥାଏ। ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାନ୍ତି। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପତିତ ହେଲେ ଏହି ତାପର କିଛି ଅଂଶ ପ୍ରତିଫଳିତ ହୋଇଥାଏ। ଅନ୍ୟ ଉପରେ ଯେତେବେଳେ ବିକିରିତ ପଡ଼ିଥାଏ କିଛି ପ୍ରତିଫଳିତ ହୋଇଥାଏ, ଅନ୍ୟ ଏକ ଅଂଶ ସଞ୍ଚରିତ ହୁଏ ଏବଂ ବାକି ଅଂଶ ତକ ଅବଶୋଷିତ ହୋଇଥାଏ। କିଛି ଅଂଶ ବିକିରିତ ହୋଇ ପ୍ରତିଫଳିତ ହୁଏ, ଆଉ କିଛି ଅଂଶ ସଞ୍ଚରିତ ହୋଇଯାଏ, ଆଉ କିଛି ଅବଶୋଷିତ ହୋଇଥାଏ, ସେ ଜିନିଷ ଉପରେ ଅବଶୋଷଣ କରିଥାଏ। ଆପତିତ ତାପର ଏହି ଅବଶୋଷିତ ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରାଇଥାଏ। ଯେତିକି ସେ ଅବଶୋଷିତ କଲା ସେହି ବସ୍ତୁ ସେହି ଅଂଶ ହିଁ ବସ୍ତୁର ତାପମାତ୍ରା ବୃଦ୍ଧି କରିଥାଏ। ବୁଝି ହେଉଛି? ଗ୍ରୀଷ୍ମ ଶୀତ ଋତୁରେ ଆମ ପୋଷାକର ରଙ୍ଗ, ଆମେ ଲକ୍ଷ୍ୟ କରିଥିବା ଯେ ସାଧାରଣତଃ ଗ୍ରୀଷ୍ମ ଓ ଶୀତ ଋତୁରେ ଆମ ପୋଷାକ କିପରି ବ୍ୟବହାର କରନ୍ତି। ଆମେ ଲକ୍ଷ୍ୟ କରିଥିବା ଯେ ସାଧାରଣତଃ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ଏବଂ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥାନ୍ତି। କାହିଁକି ଏମିତି ହୁଏ? ଶୀତ ଋତୁରେ ଆମର ଗାଢ଼ ରଙ୍ଗର ପୋଷାକ ପିନ୍ଧନ୍ତି, ତାଦ୍ୱାରା ତାପଟା ଆମେ ଅବଜର୍ଭ କରନ୍ତି, ଆଉ ଗ୍ରୀଷ୍ମ ଋତୁ ଧଳା ରଙ୍ଗର ପୋଷାକ ବିକିରିତ କରିଦେଲେ ଆମକୁ ଟିକେ ଥଣ୍ଡା ଲାଗେ। ବୁଝେଲା? ସେଇଟା ବି ଦେଖିବା, ଗୋଟେ ଦେଇଛି ଦୁଇଟି ଟିଣ ପାତ୍ର ନିଅ, ସେହି ପାତ୍ରମାନଙ୍କ ମଧ୍ୟରୁ ଗୋଟିକରେ ବାହାର ପୃଷ୍ଠ ରଙ୍ଗ ଧଳା ରଙ୍ଗ, ଅନ୍ୟଟିରେ ବାହାର ପୃଷ୍ଠ ରଙ୍ଗ କଳା ରଙ୍ଗ ଦିଅ। ଚିତ୍ର ମାଧ୍ୟମରେ ଦେଖାଯାଇଛି ଗୋଟେ ବାହାର ପଟର ରଙ୍ଗ ଧଳା ରଙ୍ଗ ଦେବା, ଗୋଟେ ହେଲା କଳା ରଙ୍ଗ ଦେବା। ପ୍ରତ୍ୟେକ ପାତ୍ରରେ ପ୍ରାୟ ସମାନ ପରିମାଣର ପାଣି ଭର୍ତ୍ତି କର। ଆମର କାହିଁକି ଶୀତ ଆଉ ଖରାଦିନ କମାଇ ହାଲକା ଆଉ ପୋଷାକ ଗାର୍ଡ଼ ପୋଷାକ କାହିଁ ପିନ୍ଧନ୍ତି, ତା'ର ଗୋଟେ ପରୀକ୍ଷା ଆମେ ଏଠି କରୁଛନ୍ତି। ବାହାର ପୃଷ୍ଠ ଧଳା ଓ କଳା ରଙ୍ଗ ଦେଇଥିବା ଦୁଇଟା ପାତ୍ର ନେଲେ, ଏବେ ପାତ୍ର ଦୁଇଟିକୁ ନେଇ ଦିନ ଦୁଇ ଭର ଖରାରେ ରଖିଦିଅ।
ପୁରା ଦ୍ୱିପହର ଖରା ଜୋର ହେଉଥିବ ତାକୁ ରଖିଦେବା। ପ୍ରାୟ ଘଣ୍ଟାକ ପରେ ଯାଏ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରା ମାପିବା। ହେଲା, ଦୁଇ ତାପମାତ୍ରାରେ କିଛି ଫରକ ଦେଖିଲ କି? ନିଶ୍ଚିତ ଆମେ ଫରକ ଦେଖିବା। କଳା ତାପ କଳା ଯେଉଁଟା ମଡ଼ା ଯାଇଥିବ, ହଁ, କେଉଁ ପାତ୍ରରେ ଥିବା ପାଣିର ତାପମାତ୍ରା ଅଧିକ ଅଟେ, ଏଇ କଳା ରଙ୍ଗ ଯେଉଁଟା ମଡ଼ା ଯାଇଥିବ ତା'ର ଦେଖିବ ତାପମାତ୍ରା ଅଧିକ ଆସିବ। ହେଲା, ଏଇ ଧଳା ଯେଉଁ ପାତ୍ର ମଡ଼ା ହୋଇଥିବ ତା'ର ତାପମାତ୍ରାଟା ଟିକେ କମ୍ ଆସିବ। ଦୁଇଟି ତାପମାତ୍ରାରେ ତ ଫରକ ହେବ ଯେ ସ୍ପର୍ଶ ଦ୍ୱାରା ଆମେ ଜାଣିପାରିବା। ଉପର କାମରେ ବ୍ୟବହୃତ ଖାଲି ପାତ୍ର ଦୁଇଟି ସମ ପରିମାଣର ଗରମ ପାଣି ଉଭୟ 60 ଡିଗ୍ରୀରେ ପୁରାଅ। ପାତ୍ର ଦୁଇଟି କୋଠରି ମଧ୍ୟ ଛାଇରେ ରଖ। ପ୍ରାୟ 15 ମିନିଟ୍ ପରେ ଉଭୟ ପାତ୍ରର ତାପମାତ୍ରା ମାପ। ଦୁଇ ତାପମାତ୍ରାରେ କିଛି ଫରକ ଦେଖିଲ କି? ମାନେ ଏବେ ଖୋଲିଦେବା ପାଣି, ସେ ପାଣି ଖୋଲି ଦେଇକି 60 ଡିଗ୍ରୀ ଗରମ କରିକି ପାଣିକି ସେ ଗୋଟେ କଳା ପାତ୍ରରେ ଗୋଟେ ଧଳା ରଙ୍ଗ ମଡ଼ା ହୋଇଥିବା ପାତ୍ରରେ ରଖିବା। 15 ମିନିଟ୍ ରଖିବା ପରେ ଯାଇକି ପୁଣି ହାତ ମାରିବା, ଦେଖିବା ଧଳା ପାତ୍ରରେ ବହୁତ ଥଣ୍ଡା ଲାଗୁଥିବ, ଆଉ କଳା ପାତ୍ରରେ ଥିବା ଯେଉଁ ପାଣି ଗୁଡ଼ାକ ଟିକେ ଅଧିକ ଗରମ ଲାଗୁଥିବ। ବୁଝିହେଲା, କେଉଁ ପାତ୍ରର ପାଣିର ତାପମାତ୍ରା ଅଧିକ ଅଟେ? କଳା ରଙ୍ଗ ମଢ଼ା ଯାଇଥିବା ଦିଆଯାଇଥିବା ପାତ୍ରର ପାଣି ଅଧିକ ଗରମ ଲାଗିବ। ତେଣୁ ଏଇ ଦୁଇଟା ପରୀକ୍ଷାରୁ ଆମେ ଜାଣିପାରିଲେ ଯେ ଧଳା ବା ହାଲକା ରଙ୍ଗର ପୋଷାକ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ କାହିଁକି ଆମେ ପିନ୍ଧିଥାନ୍ତି। ଗରମଟା ଆମକୁ ଲାଗିବ ଟିକେ ଅଧିକ ସମୟ ଗରମ ରହିବା ପାଇଁ, ଗାଢ଼ ରଙ୍ଗର ପୋଷାକ ପିନ୍ଧିଲେ ଗୋଟେ ଅଧିକ ସମୟ ଗରମ ରହିବ, ସେଥିପାଇଁ ଆମେ ପିନ୍ଧନ୍ତି। ଆଉ ଶୀତ ଦିନରେ ଖରାଦିନେ ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଟିକେ ଶୀଘ୍ର ଥଣ୍ଡା ଲାଗିବ, ସେଥିପାଇଁ ହାଲକା ରଙ୍ଗର ପୋଷାକ ଆମେ ପିନ୍ଧନ୍ତି। ବୁଝିହେଲା ପିଲାମାନେ ବିଷୟଟି? ସେଥିପାଇଁ ଆମେ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରିଥାଉ, କାରଣ ପଶମ ତନ୍ତୁ ତାପକୁ ପରିବାହୀ ଅଟେ। ଫଳରେ ଆମ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ବୁଝିହେଉଛି, ଶୀତ ଋତୁରେ ଯେଉଁ ପଶମ ପୋଷାକ ଆମ ଦେହକୁ ଉଷୁମ ରଖେ, କାରଣ ପଶମ ତନ୍ତୁ ତାପକୁ ପରିବାହୀ ଅଟେ ତଥା ପଶମ ତନ୍ତୁମାନଙ୍କ ପାଇଁ ଥିବା ବାୟୁକୁ ପରିବାହୀ ଅଟେ। ପିଲାମାନେ ଆମର ବର୍ତ୍ତମାନ ବିଷୟ ଏଇଠି ଆମର ସରିଯାଇଛି, ତାପ ଓ ତାପ ନିୟନ୍ତ୍ରଣ ଏଇଠି କ'ଣ ଶିଖିଲେ ସେଇଟା ଏଗୁଡ଼ା ବହି ଦେଖି ଆମେ ପଢ଼ିବା, ମନେ ରଖିବା, ତା ସହିତ ଆମର ଯେଉଁ ଅଭ୍ୟାସ ଅଛି ଅଭ୍ୟାସଟା କରିବା, କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କାଳରେ ଆମେ ପାଣିପାଗ, ଜଳବାୟୁ, ପ୍ରାଣୀମାନଙ୍କର ଉପଯୋଜନ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।